ପ୍ରାଚୀନ ସମୟର କଥା। ଉଜ୍ ନାମକ ଏକ ଦେଶରେ ଆୟୁବ ନାମରେ ଜଣେ ଧାର୍ମିକ ଓ ସମ୍ମାନିତ ବ୍ୟକ୍ତି ବସବାସ କରୁଥିଲେ। ସେ ପରମେଶ୍ୱର ଭୟୀ, ସତ୍ୟନିଷ୍ଠ ଓ ନ୍ୟାୟପ୍ରିୟ ଥିଲେ। ଖରାପ କାମକୁ ସେ ସଦା ଘୃଣା କରୁଥିଲେ। ଲୋକମାନେ ତାଙ୍କୁ ଏକ ଆଦର୍ଶ ମନୁଷ୍ୟ ଭାବେ ଦେଖୁଥିଲେ। ଆୟୁବ ବହୁତ ଧନୀ ଥିଲେ। ତାଙ୍କ ପାଖରେ ଅନେକ ଗାଈ, ମେଣ୍ଢା, ଓଟ, ଗାଧା ଓ ବହୁ ସେବକ ଥିଲେ। ସେ ସାତ ପୁଅ ଓ ତିନି ଝିଅଙ୍କର ପିତା ଥିଲେ। ତାଙ୍କ ପରିବାର ଖୁସି ଓ ସମୃଦ୍ଧିରେ ଭରିଥିଲା। ପ୍ରତ୍ୟେକ ଦିନ ଆୟୁବ ନିଜ ସନ୍ତାନମାନଙ୍କ ପାଇଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ, କାହିଁକିନା ସେ ଭାବୁଥିଲେ, କେଉଁଠି ମୋ ସନ୍ତାନମାନେ ଅଜାଣତରେ ପାପ କରିନଥିବେ ତ? ସ୍ୱର୍ଗରେ ଗୋଟିଏ ଦିନ ପରମେଶ୍ୱରଙ୍କ ସମ୍ମୁଖରେ ଶୈତାନ ଉପସ୍ଥିତ ହେଲା। ପରମେଶ୍ୱର ଶୈତାନଙ୍କୁ ପଚାରିଲେ, "ତୁମ୍ଭେ ମୋର ଦାସ ଆୟୁବଙ୍କୁ ଦେଖିଛ କି? ସେ ପୃଥିବୀରେ ଅଦ୍ୱିତୀୟ ଧାର୍ମିକ ଓ ସତ୍ୟନିଷ୍ଠ।" ଶୈତାନ କହିଲା, "ଆୟୁବ ଆପଣଙ୍କୁ ନିଷ୍ଠାରେ ଭକ୍ତି କରୁଛି, କାରଣ ଆପଣ ତାଙ୍କୁ ସବୁକିଛି ଦେଇଅଛନ୍ତି। ଯଦି ତାଙ୍କର ସମ୍ପତ୍ତି କଢ଼ାଯାଏ, ସେ ନିଶ୍ଚୟ ଆପଣଙ୍କୁ ଶ୍ରାପ ଦେବ।" ତେବେ ପରମେଶ୍ୱର ଶୈତାନଙ୍କୁ ଅନୁମତି ଦେଲେ, "ତୁମ୍ଭେ ତାଙ୍କର ସମ୍ପତ୍ତିକୁ ସ୍ପର୍ଶ କର, କିନ୍ତୁ ତାଙ୍କୁ କ୍ଷତି କରିବ ନାହିଁ।" ତାପରେ ଗୋଟିଏ ପରେ ଗୋଟିଏ ବିପତ୍ତି ଆସିଲା। ଆୟୁବଙ୍କ ଗାଈ, ମେଣ୍ଢା, ଓଟ ସବୁ ଚୋରି ହୋଇଗଲେ କିମ୍ବା ନଷ୍ଟ ହୋଇଗଲେ। ସେବକମାନେ ମରିଗଲେ। ଏହା ସହିତ ସବୁଠାରୁ ବଡ଼ ଦୁଃଖ, ଏକ ଭୟଙ୍କର ଝଡ଼ରେ ତାଙ୍କ ସାତ ପୁଅ ଓ ତିନି ଝିଅ ସମସ୍ତେ ମରିଗଲେ। ଏତେ ଦୁଃଖ ସତ୍ତ୍ୱେ ଆୟୁବ ଭାଙ୍ଗି ପଡ଼ିଲେ ନାହିଁ। ସେ ଭୂମିରେ ପଡ଼ି ପରମେଶ୍ୱରଙ୍କୁ ପ୍ରଣାମ କରି କହିଲେ, "ନଗ୍ନ ଅବସ୍ଥାରେ ମୁଁ ଏଇ ପୃଥିବୀକୁ ଆସିଥିଲି, ନଗ୍ନ ଅବସ୍ଥାରେ ଫେରିଯିବି। ପ୍ରଭୁ ଦେଲେ, ପ୍ରଭୁ ନେଲେ, ପ୍ରଭୁଙ୍କ ନାମ ପବିତ୍ର ହେଉ।" ଶୈତାନ ପୁଣି ପରମେଶ୍ୱରଙ୍କ ସମ୍ମୁଖରେ ଗଲା ଓ କହିଲା, "ସେ ଏପର୍ଯ୍ୟନ୍ତ ଆପଣଙ୍କୁ ଶ୍ରାପ ଦେଉନାହିଁ, କାରଣ ତାଙ୍କ ଶରୀର ସୁସ୍ଥ ଅଛି। ଯଦି ତାଙ୍କୁ ଶାରୀରିକ ଯନ୍ତ୍ରଣା ଦିଆଯାଏ, ସେ ନିଶ୍ଚୟ ଆପଣଙ୍କୁ ଶ୍ରାପ ଦେବ।" ପରମେଶ୍ୱର କହିଲେ, "ତୁମ୍ଭେ ତାଙ୍କ ଶରୀରକୁ କ୍ଷତି କରିପାର, କିନ୍ତୁ ତାଙ୍କ ପ୍ରାଣକୁ ନେବ ନାହିଁ।" ତେଣୁ ଆୟୁବ ଭୟଙ୍କର ଚର୍ମ ରୋଗରେ ପୀଡ଼ିତ ହେଲେ। ସମଗ୍ର ଶରୀର ଘାଅରେ ଭରିଗଲା। ସେ ଖାକରେ ବସି ଭଙ୍ଗା ମାଟିର ଟୁକୁଡ଼ାରେ ଘାଅ ଖୁଜୁଲାଉଥିଲେ। ତାଙ୍କ ଜଣେ ସ୍ତ୍ରୀ ମଧ୍ୟ କହିଲେ, "ତୁମ୍ଭେ ଏପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ଧରି ରହିଛ? ପରମେଶ୍ୱରଙ୍କୁ ଶ୍ରାପ ଦିଅ ଓ ମରିଯାଅ।" କିନ୍ତୁ ଆୟୁବ କହିଲେ, "ଆମ୍ଭେ ଯଦି ପରମେଶ୍ୱରଙ୍କ ଭଲ ଗ୍ରହଣ କରୁଛୁ, ତେବେ ଦୁଃଖକୁ କାହିଁକି ଗ୍ରହଣ କରିବୁନି?" ତାଙ୍କ ତିନି ମିତ୍ର ଏଲିଫଜ୍, ବିଲଦଦ୍ ଓ ଚୋଫର ଆସି ତାଙ୍କୁ ଦେଖିଲେ। 7 ଦିନ 7 ରାତି ସେମାନେ ନୀରବ ରହିଲେ, କାହିଁକିନା ଆୟୁବଙ୍କ ଦୁଃଖ ଅତ୍ୟନ୍ତ ଭୟଙ୍କର ଥିଲା। ପରେ ସେମାନେ କହିଲେ, "ନିଶ୍ଚୟ ତୁମେ କିଛି ପାପ କରିଅଛ। ଏହି କାରଣରୁ ପରମେଶ୍ୱର ତୁମ୍ଭକୁ ଶାସନ କରୁଅଛନ୍ତି।" କିନ୍ତୁ ଆୟୁବ ନିଜକୁ ନିର୍ଦ୍ଦୋଷ ବୋଲି କହିଲେ ଓ ପରମେଶ୍ୱରଙ୍କୁ ପ୍ରଶ୍ନ କଲେ। ଶେଷରେ ପରମେଶ୍ୱର ତୁଫାନ ମଧ୍ୟରୁ ଆୟୁବଙ୍କୁ କଥା କହିଲେ। ସେ ତାଙ୍କୁ ସୃଷ୍ଟିର ମହାନତା, ପୃଥିବୀ ଓ ଆକାଶର ରହସ୍ୟ ଦେଖାଇଲେ। ଆୟୁବ ବୁଝିଲେ, ମନୁଷ୍ୟ ସବୁକିଛି ବୁଝିପାରେ ନାହିଁ। ସେ ନମ୍ର ହୋଇ କହିଲେ, "ମୁଁ ଆପଣଙ୍କୁ କେବଳ ଶୁଣିଥିଲି, ଏବେ ମୋ ଆଖିରେ ଦେଖୁଅଛି।" ତେବେ ପରମେଶ୍ୱର ଆୟୁବଙ୍କ ଦୁଃଖ ଶେଷ କରିଦେଲେ। ତାଙ୍କୁ ପୂର୍ବାପେକ୍ଷା ଦୁଇଗୁଣ ସମ୍ପତ୍ତି ଦେଲେ। ସେ ପୁଣି ସାତ ପୁଅ ଓ ତିନି ଝିଅ ପାଇଲେ। ଆୟୁବ ଦୀର୍ଘ ଆୟୁଷ୍ୟ ପାଇ ଶାନ୍ତିରେ ଜୀବନ କାଟିଲେ। ଆୟୁବଙ୍କ କାହାଣୀ ଆମକୁ ଶିଖାଏ, ସତ୍ୟ ଭକ୍ତି ଦୁଃଖରେ ମଧ୍ୟ ଅଟୁଟ ରହେ। ପରମେଶ୍ୱରଙ୍କ ଯୋଜନା ମନୁଷ୍ୟର ବୁଝାମଣାଠାରୁ ଅଧିକ ଗଭୀର।